କେବଳ ତୁମ୍ଭର ପ୍ରିୟ ଦାସ ଯେହୁ କେପାରେ ତା ଭାଗ୍ୟ ଲେଖି କାଳେ କାଳେ ଦାସ ଗଣେ ଦିଅ ତ ବଡ଼ାଇ ତେଣୁ ମୋତେ ପଚାରୁଛ ପ୍ରୀତି ଜନମାଇ ହେ ପ୍ରଭୁ କହୁଛି ଅତି ମନୋହର ସ୍ଥାନ ପଞ୍ଚବଟୀ ଧାମ ଅତି ପାବନ ଶୋଭନ ଗୋଦାବରୀ ନଦୀ ତହି ବହଇ ପବିତ୍ର ସାଇ ଯୁଗେ ପ୍ରସିଦ୍ଧ ସେ ମନୋରମ କ୍ଷେତ୍ର ପବିତ୍ର କରିବ ପ୍ରଭୁ ଦଣ୍ଡକ କାନନ ଗୌରମଙ୍କ ଉଗ୍ର ସାପ କର ଶ୍ରୀଖଣ୍ଡନ ତହିଁ ବାସ କର ପ୍ରଭୁ ରଘୁକୁଳ ସାଇ ସର୍ବମୁନି ବର ଗଣେ ଦୟା ପ୍ରକଟାଇ ଚଢ଼ିଲେ ରାଘବ ତହ ମୁନି ଆଜ୍ଞା ପାଇ ପଞ୍ଚବଟୀ ତଟେ କ୍ଷଣେ ପହଞ୍ଚିଲେ ଯାଇ ରାମେ ଚାହିଁ ଧ୍ରୁମଲତା ଦିଶିଲେ ଶୋଭନ ପୁଷ୍ପିତ ହୋଇଲା ସର୍ବଦଣ୍ଡ କାନନ ଶ୍ରୀରାମ ଲକ୍ଷ୍ମଣ ସୀତା ଚରଣ ନିରେଖି ସାପ ଗଲା ଦୂରେ ହେଲା ବନ ମହାସୁଖୀ ରୁଦ୍ର ରାଜ ସଙ୍ଗେ ଭେଟ ହୋଇ ତହି ସାପିଲେ ବିର ହନୁମାନ।